ଗତକାଲି ଆମର ପାଟଣାଗଡ଼ ଥାନାରେ ଗୋଟେ ମାମଲା ରୁଜୁ ହେଲା। ଜଣେ ଅଭିଯୋଗ କଲେ କି ତାଙ୍କର ସ୍ୱାମୀ କୁ କିଡନାପ୍ କରାହେଇଛି ଏବଂ 2.5 ଲକ୍ଷ ଟଙ୍କା 2,60,000 ଟଙ୍କା ଦେଲା ପରେ ତାଙ୍କୁ ଆମେ ଛାଡ଼ିବୁ ବୋଲିକିରି ଅପହର୍ତ୍ତା ମାନେ ଧମକ ଦେଲେ। ଏ ବାବଦରେ ତଦନ୍ତ ଚାଲିଲା, ଆମେ ଗୋଟେ ମାମଲା ରୁଜୁ କଲୁ। ତଦନ୍ତରୁ ଜଣାପଡ଼ିଲା ବର୍ତ୍ତମାନ ଯେଉଁ ଚାଲିଛି ଲେବର ମାଇଗ୍ରେସନ, ସେ ଜଣେ ମହିଳା ଲେବର ଚାଲାଣକାରୀ, ସେ ପେମେଣ୍ଟ କିଛି ଦେଇଥିଲେ, ପଇସାପତ୍ର କିଛି ଦେଇଥିଲେ ଝୁଲେନବର ଗାଁରେ ଏବଂ ମରୁଆ ଗାଁରେ। ଏବଂ ଯେତେବେଳେ ଲେବର ମାନେ ବା ମାଇଗ୍ରେଣ୍ଟ ୱାର୍କମ୍ୟାନ ମାନେ ତାଙ୍କର କହିବା ମୁତାବକ ଏମାନେ ବାହାରି ପାରିଲେ ନାହିଁ, ଗୋଟେ ଡେଟ୍ ଫେଲ୍ ହେଇଗଲା, ସେ ଆସିକିରି ଏଠି ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହ ଉକ୍ତ ମହିଳା ଲେବର ଚାଲାଣକାରୀ ଦୁଇ ଜଣ ସହଯୋଗୀ ସଞ୍ଜୟ ରଣା ଏବଂ ଆଉ ଜଣେ ଅଷ୍ଟମ ରଣା ତାଙ୍କର ନିଜର ବୋଲେରୋ ଗାଡ଼ିରେ ତାକୁ ଭୋର ସମୟରେ ପରଦିନର ଭୋର ସମୟରେ ତାକୁ ଘରୁ ସାମ୍ନାରୁ ଉଠେଇକି ନେଇଗଲେ ଏବଂ ଉକ୍ତ 2,60,000 ଟଙ୍କା ପେମେଣ୍ଟ କଲା ପରେ ତମ ସ୍ୱାମୀକୁ ଫେରେଇବୁ ବୋଲି ଫୋନ୍ ଯୋଗେ ତାଙ୍କ ସ୍ତ୍ରୀକୁ ଜଣେଇଲେ। ତାଙ୍କ ସ୍ତ୍ରୀ ଏବଂ ବାପା ଆସିକିରି ପାଟଣାଗଡ଼ ଥାନାରେ ଲିଖିତ ରିପୋର୍ଟ ଦେଲେ। ଲିଖିତ ଏତଲାକୁ ଭିତ୍ତିକରି ଆମର ପୁଲିସ ଟିମ୍ ଲାଠୋର ଆଇଏସିଙ୍କ ସହାୟତାରେ ଧରପଗଡ଼ ଆମର ଜାରି ରହିଲା। ବିଭିନ୍ନ ଜାଗା ଯେଉଁଠି ସେ ତାଙ୍କୁ ଲୁଚେଇ କରି ରଖିଥିଲେ ଆମେ ସେହି ଜାଗାକୁ ଲୋକେଟ୍ କଲୁ ଏବଂ ଯେ ଭିକ୍ଟିମ୍ ଅଛନ୍ତି ବେଲାର ରଣା, ଆମେ ବେଲାର ରଣାକୁ ରେସ୍କ୍ୟୁ କଲୁ ଏବଂ ତାଙ୍କୁ ଅପହରଣ କରିଥିବା ଅଭିଯୋଗରେ ମହିଳା ଲେବର ଚାଲାଣକାରୀ ଏବଂ ତାଙ୍କର ଦୁଇ ସହଯୋଗୀ ସଞ୍ଜୟ ରଣା ଏବଂ ଅଷ୍ଟମ ରଣାଙ୍କୁ ଗିରଫ କରାହେଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାହେଲା।